ଆମର ଆକ୍ଚୁଆଲି ସକାଳେ ଆଜି କିଛି ଲୋକଙ୍କ ଆକାଉଣ୍ଟକୁ କାହାର 2,000 କାହାର 5,000 କାହାର 30,000 ଏମିତି କିଛି ଟଙ୍କା ଆସିଛି। ଟଙ୍କାଟା କେଉଁ ସୂତ୍ରରୁ ଆସିଛି ଏପର୍ଯ୍ୟନ୍ତ କିଛି କ୍ଲାରିଫାଇ ଆସିନି। ତେଣୁ ଆମେ ଏନକ୍ୱାରି କରି ଜାଣିଲୁ ଯେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଆକାଉଣ୍ଟରୁ କିଛି କ୍ରେଡ଼ିଟ୍ ହେଇଛି। କିନ୍ତୁ ଏମାଉଣ୍ଟଟା ଆକ୍ଚୁଆଲି କାହା ଆକାଉଣ୍ଟକୁ ଆସିଛି ମାନେ କେମିତି ଆସିଛି କ'ଣ କେତେ ପ୍ରପର୍ ୱେ କିଛି ଆସିନି। କିନ୍ତୁ ଲୋକ ସେଥିପାଇଁ ସକାଳୁ ବହୁତ ଭିଡ଼ ଥିଲେ। ସକାଳୁ ପାଖାପାଖି ବ୍ରାଞ୍ଚରେ 200ରୁ 250 ଲୋକ ଥିଲେ। ଏବେ ବି ବାହାରେ ବହୁତ ଲୋକ ଅଛନ୍ତି। ପଇସାଟା କେଉଁ ଇଏରୁ ଆସିଛି ସୂତ୍ରରୁ ଆସିଛି ଆମେ ଏବେ ପର୍ଯ୍ୟନ୍ତ କିଛି ସିଓର ନାହିଁ। ମୁଁ ସର୍ବାଧିକ ଦେଖିଛି ଜଣଙ୍କ ଆକାଉଣ୍ଟରେ 80,000 କେତେ ଟଙ୍କା ଆସିଛି। ଆଉ ଜଣଙ୍କ ଆକାଉଣ୍ଟରେ 60,000 କେତେ ଟଙ୍କା ଆସିଛି। ଯେ ପ୍ରଧାନମନ୍ତ୍ରୀ ଫସଲ ବୀମାର ନ୍ୟାରେସନ୍ ଅଛି। ଆଉ ପେମେଣ୍ଟଟା ଆମର ଆଧାର ଥ୍ରୁରେ ହେଇଛି। କିନ୍ତୁ ଡିଟେଲ୍ସ ଆମେ ଜାଣିନୁ ଯେ ଆକ୍ଚୁଆଲି କ'ଣ ପାଇଁ ଆସିଛି। ତେଣୁ ସେଥିପାଇଁ ଆମ ବ୍ରାଞ୍ଚରେ ଟିକେ ଭିଡ଼ ଆଜି ହେଇଯାଇଛି ଆଉ। ଏମିତି ତ ଏପର୍ଯ୍ୟନ୍ତ ଆମ ପାଖରେ କିଛି ରିପୋର୍ଟ ଆସିନି। ଏପର୍ଯ୍ୟନ୍ତ ଆମେ ଖାଲି ଯାହା ଦେଖୁଛୁ କିଛି କିଛି ଲୋକଙ୍କଠୁ ଜାଣିଲୁ। ଆମେ ବି ନିଜେ ଜାଣିନଥିଲୁ। ଲୋକଙ୍କ ଖାତା ଚେକ୍ କଲାବେଳୁ ବାଲାନ୍ସ ଏନକ୍ୱାରି ଜାଣିଲୁ ଯେ ନାଇଁ ଏମିତି କିଛି କିଛି ଏମାଉଣ୍ଟ ଆସିଛି। ଲୋକମାନେ କହୁଥିଲେ କାଲି ତାଙ୍କ ମେସେଜ୍ ବି ଆସିଛି। ଆଉ ସେଇ ଅନୁସାରେ ଆମେ ଚେକ୍ କଲାବେଳୁ କିଛି କିଛି ଆକାଉଣ୍ଟରେ ଆମେ ପାଇଲୁ ପଇସା ବି ଆସିଛି। ଆମେ ଆକ୍ଚୁଆଲି ଆଜି ବାଲାନ୍ସଟା ଚେକ୍ କରିଦେଉଛୁ। ଆମେ ଡିଟେଲ୍ସ ଟିକେ ଏନକ୍ୱାରି କରୁଛୁ କ'ଣ ପଇସା ହେଇଛି। ଯେଉଁମାନେ ଉଠାଇବାର ଅଛି କିଛି ପଇସା ଆମେ ଆଲାଉ ବି କରୁଛୁ। କିନ୍ତୁ ସମସ୍ତଙ୍କଠୁ ଆମେ ଖାଲି ଫାଷ୍ଟ ବାଲାନ୍ସ ଚେକ୍ କରୁଛୁ। ଆଜି କେବଳ ଦେଖୁଛୁ କେତେ ଟଙ୍କା କ'ଣ ଆସିଛି କାହା ପାଖକୁ।